ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ ନାଁରେ ଦୁର୍ନୀତି, ମିଳିମିଶି 1600 କୋଟି ଖାଇଦେଇଥିବା ଅଭିଯୋଗ। ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପକୁ ନେଇ ଚାଷୀଙ୍କ ଶାଣିତ ପ୍ରଶ୍ନ ଆଉ ସାଙ୍ଘାତିକ ଅଭିଯୋଗ। ପ୍ରକଳ୍ପ ନାଁରେ ବିଜେଡି ସରକାର ବଡ଼ ଦୁର୍ନୀତି କରିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବିଜେପୁର ବାସିନ୍ଦା। ନିର୍ବାଚନ ପୂର୍ବରୁ ତରବରିଆ ଭାବେ ଏହି ପ୍ରକଳ୍ପର ଉଦ୍ଘାଟନ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦ୍ଘାଟନର କିଛି ମାସ ପରେ ପ୍ରକଳ୍ପ ନାଁରେ ମହାଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ପ୍ରକଳ୍ପର ଲକ୍ଷ୍ୟ ଥିଲା 25,600 ହେକ୍ଟର ଜମିକୁ ଜଳସେଚନ, ହେଲେ ଯନ୍ତ୍ରୀଙ୍କ କହିବା କଥା 18,000 ହେକ୍ଟର ଜମିକୁ ଜଳସେଚନ ହେଉଛି। ଏପଟେ କିନ୍ତୁ ଗ୍ରାଉଣ୍ଡ ଜିରୋରେ ବାସ୍ତବତା ପୁରା ଭିନ୍ନ। ପ୍ରକଳ୍ପ ନିକଟରେ ଥିବା ଅନେକ ଗାଁରେ ଏଯାଏଁ ପହଞ୍ଚିନି ପାଣି। 1600 କୋଟି ଖର୍ଚ୍ଚ ପରେ 16 କିଲୋମିଟର ମଧ୍ୟ ପାଣି ପହଞ୍ଚୁନାହିଁ। ନବୀନ ପଟ୍ଟନାୟକ ଯେତେବେଳେ ଆସିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଘୋଷଣା କରିକରି ଗଲେ ମାନେ ଗଙ୍ଗାଧର ମେହେର ଜଳ ପ୍ରକଳ୍ପ ବିଜେପୁର ଅଞ୍ଚଳ ଲାଗି 1640 କୋଟି ଟଙ୍କା ଆଉ ଯେନ୍ଟା ବି ତାମାନେ ସରକାରୀ ପଇସା ବ୍ୟୟବରାଦ କରିଛନ୍, ସେଟା ମତେ ଲାଗୁଛେ ଚାଷୀମାନଙ୍କର କେନ୍ସି ବି କାମରେ ନାଇଁ ଆସିବାକି ଲାଗୁଛେ। ନବୀନ ପଟ୍ଟନାୟକ ଆମର ଏରିଆକେ ଠକି ଦେଇକରି ଅଞ୍ଚଳର ତାମାନେ ଚାଷୀମାନଙ୍କର ଯେନ୍ ରାଜସ୍ୱକେ ଚୋରି କରିକରି ନେଇଗଲା ଭଳିଆ ମତେ ଲାଗୁଛି। ଯେ ମେଘା ପ୍ରକଳ୍ପ ପାନ୍ ହେବ ବୋଲି କହିଥିଲେ ଆଜ୍ଞା ମାନେ ନଲ୍ ଟୁପି ନେଇଛନ୍, କିଛି ପାନ୍ ଟିକେ ଦେବାର ନାହିଁ, ଆର୍ ଯେନ୍ ପାନ୍ ଟିକେ ବାହାରି କେନ୍ସି କାମରେ ନାଇଁ ଦେବା, ଆର୍ ଖାଲି ବଡ଼ ବଡ଼ କଥା ମୁହେଁ କହୁଛେ ଆଜ୍ଞା। ଚାଷ କ'ଣ ଆମର ଟାଇମ୍ ପଲେଇ ଗଲାନ, ଚାଷ ବଳି ଆମେ କିଛି କରି ନାଇଁ ପାର୍ବା, ସେଥିଲାଗି ଆଜ୍ଞା ଆମେ ଅଭିଯୋଗ କରୁଛୁ ଆମକୁ କେନ୍ତା ପାନ୍ ଟିକେ ଭଲକି ଦିଅନ୍ ବୋଲି କହୁଛୁ ଆଜ୍ଞା ସରକାର ଆଜ୍ଞା। ନିର୍ବାହୀ ଯନ୍ତ୍ରୀଙ୍କ କହିବା ହେଲା 50 ଏକର ପଏଣ୍ଟରେ ବସିଥିବା ଓଏମ୍ସି ବା ଆଉଟଲେଟ୍ ମ୍ୟାନେଜମେଣ୍ଟ ସିଷ୍ଟମର ଯନ୍ତ୍ରାଂଶ ଚୋରି ଫଳରେ ବିଭିନ୍ନ ଗାଁକୁ ପାଣି ପହଞ୍ଚି ପାରୁନି। ହେଲେ ଚାଷୀ କହୁଛନ୍ତି ପରିଚାଳନା ଦାୟିତ୍ୱରେ ଥିବା ସଂସ୍ଥାର କର୍ମଚାରୀ କିମ୍ବା ଠିକାଦାର ହିଁ ଚୋରି କରୁଛନ୍ତି ଯନ୍ତ୍ରାଂଶ। ଅଭିଯୋଗ ହେଉଛି ଦୋଷ ଦୁର୍ବଳତା ଲୁଚାଇବା ପାଇଁ ଚୋରିର ବାହାନା କରୁଛି ଦାୟିତ୍ୱରେ ଥିବା ସଂସ୍ଥା। ଏ ସିଜନରେ ଯେଉଁ ଆମେ ଯେତେବେଳେ ଆମର କମିଶନିଂ ଷ୍ଟାର୍ଟ କଲୁ, ଏଥିରେ ଆମେ ଯେତେବେଳେ ଏବେ ବୁଲି ବୁଲି ଦେଖୁଛୁ କିଛି ଲୋକେସନରେ ଆମର 50 ଏକରରେ ଯେଉଁ ମେଟେରିଆଲଟା ଲାଗୁଛି ସେଇଟା ଚୋରି ହେଇଯାଇଛି। ସବୁ ଲୋକେସନରେ ଯେହେତୁ ନାହିଁ, କିଛିଟା ଲୋକେସନରେ ଚୋରି ହେଇଯାଇଛି। ଯେଉଁ ଲୋକେସନରେ 50 ଏକର ଚୋରି ହେଇଯାଇଛି ସେ ଲୋକେସନରେ ଆକ୍ଚୁଆଲି 50 ଏକରରେ ପାଣି ବାହାରୁଛି, 5 ଏକରରେ ପାଣିଟା ବାହାରି ପାରୁନି। କିନ୍ତୁ ଯେଉଁ ଯେଉଁ ଲୋକେସନରେ ଚୋରି ହେଇନି ସେଇଠି ଆମେ ବୁଲି ବୁଲି ଦେଖିଲୁ ଲୋକ ସୁନ୍ଦର ଭାବେ ଚାଷ କରୁଛନ୍ତି। ଗଙ୍ଗାଧର ପ୍ରକଳ୍ପ ଯେନ୍ ଦେଇଛନ୍ ଆମ ଠାନ୍କେ ପାଞ୍ଚ ଦେଖା ବେଲ ନା ଦେବାର, ସେ ସାମାନଟା ଯେନ ଚାବି ଲଗାଇଛନ୍ ବସାଇଛନ୍, ସବୁ ସେ ଚାବି ସବୁ ଚୁରେ ନେଇଛନ୍ ବୋଲଛନ୍, ନିଜେ ସବୁ ଚୁରା ଚୁରି କହିଛନ୍, ବାକି ଲୋକ କିଏ ଚୁରାବା ଆଜ୍ଞା? ସେ ତାକାର କିଏ ଆମେ କା ପାନା ପଲା ରଖିଛି ସେ ଖୁଲବେ, ତାପରେ କେନ୍ ପତ୍ର ଲଗାଇଛନ୍, କେନ୍ ପତ୍ର ସେ ଚୁରଉଛନ୍ ଯେ ସେଟା ତାପରେ ଲୋକ ରଖିକି ସବୁ କାରବାର କରୁଛନ୍। ଆମର ନି ସେ ପାନ୍ ଶାଗୁଆ ଦିଶି କି ନିଲିଆ ଦିଶି ପାଣି ଦେଖା ବି ନା ଦେବାର, ତାହେଲେ ଏତିକି ଦିନ ପର୍ଯ୍ୟନ୍ତ ସେ ଯେନ୍ଟା ସେନ ସେ ପାନ୍ ଟିକେ ବାହାରୁଛି ଆର ଆମର ନି ପାନ୍ ନା ହବାର। 2019 ନିର୍ବାଚନ ସମୟରେ ବିଜେପୁର ଆସନରୁ ନିର୍ବାଚନ ଲଢ଼ିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେପୁରବାସୀଙ୍କୁ ସ୍ୱପ୍ନ ଦେଖାଇଥିଲେ ଉଠା ଜଳସେଚନ ପ୍ରକଳ୍ପ ନାଁରେ ଭୋଟ ମଧ୍ୟ ହାତେଇଥିଲେ, ହେଲେ ଏବେ ସେହି ପ୍ରକଳ୍ପ ନାଁରେ ବଡ଼ ଦୁର୍ନୀତି କରି ବିଜେଡି ମୋଟା ଅଙ୍କ ଲୁଟିଥିବା ଅଭିଯୋଗ ହୋଇଛି। ବିଜେପୁରରୁ ରଙ୍କମଣି ସାହୁ, ବରଗଡ଼ରୁ ଲିପନ ହୋତାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଏ, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ ବିପିଟି ପଢ଼ିବି। ଆଚ୍ଛା, ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।